ପଡ଼ିଛି ବୋଧ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ଆଖି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଆମର ସହପାଠୀ ତଥା ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଯାହାର ଉଦ୍ଦେଶ୍ୟରେ ଆମେ ଆଜି ଏକାଠି ହୋଇଛୁ, ସେହି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଚରଣାରବିନ୍ଦ ବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ। ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ପବିତ୍ର ଶିଶୁ ଦିବସ ଅଟେ। ପଣ୍ଡିତ ଜବାହରଲାଲ ନେହେରୁ 1898 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପାରାଣୀ ନେହେରୁ। ତାଙ୍କ ବାପା ଥିଲେ ଆହ୍ଲାବାଦର ବରିଷ୍ଠ ଓକିଲ। ସେ ଦିନେ ତାଙ୍କ ବାପାଙ୍କ ଅଫିସରେ ପଶି ଗୋଟିଏ ଚଲମ କଲମ ଚୋରି କରି ଆଣିଥିଲେ। ତାଙ୍କ ବାପା ପଚାରିବାରୁ ସେ ମନା କଲେ। ସେଥିପାଇଁ ତାଙ୍କ ବାପାଙ୍କ ଠାରୁ ସେ ଶକ୍ତ ଚାପୁଡ଼ାଟିଏ ଖାଇଥିଲେ। ସେଦିନ ସେ ଶିଖିଥିଲେ ଯେ ମିଛ କହିବି ନାହିଁ। ତାହା ସେ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ପାଳନ କରିଆସିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଓ ପିଲାମାନେ ମଧ୍ୟ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ତାଙ୍କର ପାଠପଢ଼ାରେ ସେ ବହୁତ ଅଲଗା ଥିଲେ। ସେଥିପାଇଁ ସେ ଶ୍ରେଣୀରେ ପ୍ରଥମ ହେଉଥିଲେ। ସେ ବିଜ୍ଞାନ ତାଙ୍କର ପ୍ରିୟ ବିଷୟ ଥିଲା। ତା ବ୍ୟତୀତ ସେ ଘୋଡ଼ା ଚଢ଼ିବା, କ୍ରିକେଟ ଖେଳିବା ଓ ପାଣିରେ ପହଁରିବାର ସଉକ ଥିଲା ତାଙ୍କର। ଗୋଲାପ ଫୁଲ ତାଙ୍କର ଅତି ପ୍ରିୟ ଫୁଲ ଥିଲା। ସେଥିପାଇଁ ସେ ସବୁବେଳେ ତାଙ୍କ ପକେଟରେ ରଖିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ କହୁଥିଲେ, ଶିଶୁମାନେ ହିଁ ଦେଶର ଭବିଷ୍ୟତ। ଶିଶୁମାନଙ୍କୁ ଯଦି ଆମେମାନେ ଉପଯୁକ୍ତ ଶିକ୍ଷା ଓ ପରିବେଶ ଯୋଗାଇ ଦେବା, ତେବେ ସେମାନେ ଆମ ଭାରତକୁ ବହୁ ଆଗକୁ ନେଇଯିବେ। ସେହି ଶିଶୁପ୍ରେମୀ ମଣିଷଟି 1964 ମସିହା ମେ 27 ତାରିଖରେ ନୂଆଦିଲ୍ଲୀଠାରେ ମୃତ୍ୟୁବରଣ କରିଥିଲେ। ଏଥି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଶେଷରେ କହୁଛି ଯେ ଆଜି ଏହି ପବିତ୍ର ଶିଶୁ ଦିବସରେ ଆମେ ସମସ୍ତେ ତାଙ୍କ ଭଳି ଶପଥ ନେବା ଯେ କେବେ ମିଛ କହିବା ନାହିଁ।